ଲଣ୍ଡନର ସେଇ ଶୀତ ସକାଳ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ବିମାନ ଲ୍ୟାଣ୍ଡ କଲା, କିନ୍ତୁ ସେଠାକାର ପତ୍ରିକାର ଶିରୋନାମା ପ୍ରୋଟୋକଲକୁ ନେଇ ନଥିଲା। ଶିରୋନାମା ଥିଲା ସେହି ମହିଳାଙ୍କୁ ନେଇ, ଯିଏ ଗାଉନ୍ ପିନ୍ଧି ନେହେରୁଜୀଙ୍କ ସ୍ୱାଗତ କରିଥିଲେ। କିଏ ଥିଲେ ସେହି ମହିଳା, ଯାହାଙ୍କ ଘରକୁ ନେହେରୁ ସେତେବେଳେ ପହଞ୍ଚିଥିଲେ, ଯେତେବେଳେ ଘରର ମାଲିକ ନଥିଲେ? ଆଜି ବନ୍ଦ କିତାବର ପ୍ରଥମ ପୃଷ୍ଠାରେ ଆମେ ସେହି ସମ୍ପର୍କର ପୃଷ୍ଠାଗୁଡ଼ିକୁ ଖୋଲିବାକୁ ଯାଉଛୁ, ଯାହାକୁ ଅନେକ ଅନେକ ବର୍ଷ ଧରି ଆପଣଙ୍କ ଠାରୁ ଲୁଚାଇ ରଖାଯାଇଥିଲା। ଖୁଶବନ୍ତ ସିଂ ତାଙ୍କ ବହି ଟ୍ରୁଥ୍, ଲଭ୍ ଆଣ୍ଡ ଲିଟିଲ୍ ମାଲିସରେ ଏହି ରହସ୍ୟମୟ ଭେଟଘାଟର ବର୍ଣ୍ଣନା କରିଥିଲେ। ମାତ୍ର ସତ ଆହୁରି ବି ଗଭୀର। କିନ୍ତୁ କାହାଣୀ ଏଠାରେ ଶେଷ ହୁଏନି। ମାଉଣ୍ଟ ବେଟନଙ୍କ ଝିଅ ପାମେଲା ହିକ୍ସ ତାଙ୍କ ଡଟର ଅଫ୍ ଏମ୍ପାୟାର ପୁସ୍ତକରେ ଏମିତି ଖୁଲାସା କରିଛନ୍ତି, ଯାହା ଇତିହାସର ମର୍ଯ୍ୟାଦାରେ କଳା ଦାଗ ଲଗାଇଦେଲା। ପାମେଲା ଲେଖିଛନ୍ତି ଯେ ତାଙ୍କ ମା ଏଡୱିନା ମାଉଣ୍ଟ ବେଟନ୍ ଓ ଜବାହରଲାଲ ନେହେରୁଙ୍କ ସମ୍ପର୍କ ଏତେ ଗଭୀର ଥିଲା ଯେ ନିଜେ ଲର୍ଡ ମାଉଣ୍ଟ ବେଟନ୍ ମଧ୍ୟ ଏହାକୁ ସ୍ୱୀକାର କରିଥିଲେ। ଏବେ ଭାବନ୍ତୁ ତ, ଯେତେବେଳେ ଦେଶ ବିଭାଜନର ନିଆଁରେ ଜଳୁଥିଲା, ଲକ୍ଷାଧିକ ଲୋକଙ୍କୁ ଘରୁ କାଢ଼ି ଦିଆଯାଉଥିଲା, ସେହି ସମୟରେ ସତ୍ତାର କରିଡୋରରେ ଏମିତି ଏକ ଅନୈତିକ ସମ୍ପର୍କର ଚର୍ଚ୍ଚା ହେଉଥିଲା, ଯାହା ସ୍ୱାଧୀନତା ପରେ ବିବାଦର କାରଣ ପାଲଟିଛି। ଅନ୍ୟ ଗୋଟିଏ ଘଟଣା ଏମ୍ ଜେ ଆକବରଙ୍କ ନେହେରୁ ଦ ମେକିଂ ଅଫ୍ ଇଣ୍ଡିଆ ପୁସ୍ତକରେ ଉଲ୍ଲେଖ ହେଇଛି। 1952 ମସିହା, ନୈନିତାଲରେ ନେହେରୁଜୀ ରହୁଥିଲେ। ଗଭର୍ଣ୍ଣର ସର ହୋମି ମୋଦିଙ୍କ ପୁଅ ଋଷି ମୋଦି ତାଙ୍କୁ ଡିନର ପାଇଁ ଡାକିବାକୁ ରୁମ୍ରେ ପହଞ୍ଚିଥିଲେ। ଆଉ କବାଟ ଖୋଲିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ସେତେବେଳେ ଏଡୱିନା ମାଉଣ୍ଟ ବେଟନ୍ ନେହେରୁଙ୍କ ବାହୁରେ ଆବଦ୍ଧ ଥିଲେ। ଦେଶର ପ୍ରଧାନମନ୍ତ୍ରୀ ଗରିବୀରେ ପ୍ରପୀଡ଼ିତ ଦେଶକୁ ଛାଡ଼ିଦେଇ ଏକାନ୍ତରେ ଆଉ କାହା ସ୍ତ୍ରୀ ସହ କ'ଣ କରୁଥିଲେ? ଏହା କୌଣସି ସାଧାରଣ ପ୍ରେମ କାହାଣୀ ନୁହେଁ, ବରଂ ଏହା ସେହି ସମୟର ବିଳାସପୂର୍ଣ୍ଣ ଜୀବନର ଉଦାହରଣ ଥିଲା। କିନ୍ତୁ ଏଡୱିନାଙ୍କ ଅତୀତ ଏହାଠାରୁ ଆହୁରି ଚକିତ କଲା ଭଳି ଥିଲା। କ'ଣ ଥିଲା ମାଉଣ୍ଟ ବେଟନଙ୍କ ସହ ତାଙ୍କର ଓପନ ମ୍ୟାରେଜର ଚୁକ୍ତି ଏବଂ କିପରି ନେହେରୁ ମର୍ଯ୍ୟାଦାର ସମସ୍ତ ସୀମା ପାର କରିଦେଇଥିଲେ, ଏସବୁ ଆମେ ଜାଣିବା ପରବର୍ତ୍ତୀ ଏପିସୋଡରେ।